କ୍ୟାମେରା ସାମ୍ନାରେ ଡ୍ରେସ୍ ବଦଳାଇଲେ ନରା ଫତେହି। ହଟ୍ ଅନ୍ଦାଜ ଦେଖି ବଢ଼ିଲା ଫ୍ୟାନ୍ଙ୍କ ହାର୍ଟବିଟ୍। ବଲିଉଡ୍ ଷ୍ଟାର ନରା ଫତେହି ନିଜ ନିଆରା ଡ୍ୟାନ୍ସ ଷ୍ଟାଇଲ୍ ଯୋଗୁଁ ଫ୍ୟାନ୍ଙ୍କ ହୃଦୟରେ ଘର କରିଛନ୍ତି। ତାଙ୍କର ସବୁ ଅନ୍ଦାଜର ଡ୍ୟାନ୍ସକୁ ଫ୍ୟାନ୍ମାନେ ବହୁତ ପସନ୍ଦ କରନ୍ତି। ସୋସିଆଲ ମିଡିଆରେ ବି ଏହି ଅଭିନେତ୍ରୀ ବେଶ୍ ଆକ୍ଟିଭ୍ ରହିଥାନ୍ତି। ପ୍ରତିଦିନ ନୋରା ନିଜ ଫ୍ୟାନ୍ଙ୍କ ପାଇଁ କିଛି ନା କିଛି ସେୟାର କରିଥାନ୍ତି। ନିକଟରେ ନୋରା ସେହିଭଳି ଏକ ଭିଡ଼ିଓ ସେୟାର କରିଛନ୍ତି ଯାହା ଦର୍ଶକଙ୍କର ହାର୍ଟବିଟ୍ ବଢ଼ାଇ ଦେଇଛି। ନୋରା ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ବୋଲ୍ଡ ଭିଡ଼ିଓ ସେୟାର କରିଛନ୍ତି। ଭିଡ଼ିଓରେ ସେ କିଲର ଲୁକ୍ରେ ନଜର ଆସିଛନ୍ତି। ଭିଡ଼ିଓରେ ଦେଖାଯାଇଛି ଯେ ମାତ୍ର କିଛି ସେକେଣ୍ଡରେ ହିଁ ନୋରା ଡ୍ରେସ୍ ବଦଳାଇ ଦେଉଛନ୍ତି। ତାପରେ ସେ ଅଚାନକ ଡ୍ରେସ୍ ବଦଳାଇ ଦେଇ ଷ୍ଟାଇଲିଶ ଲୁକ୍ରେ ଆସୁଛନ୍ତି। ନୋରାଙ୍କ ଏହି ଅନ୍ଦାଜକୁ ଫ୍ୟାନ୍ମାନେ ଖୁବ୍ ପସନ୍ଦ କରୁଛନ୍ତି। ଆଗକୁ ନୋରାଙ୍କୁ ଅଜୟ ଦେବଗନ ଓ ସୋନାକ୍ଷୀ ସିହ୍ନାଙ୍କ ଫିଲ୍ମ ଭୁଜ ଦ ପ୍ରାଇଡ୍ ଅଫ୍ ଇଣ୍ଡିଆରେ ଦେଖିବା ପାଇଁ ମିଳିବ।